ଟ୍ରକ୍ ଚାପରେ ଚା ବିକାଳୀର ମୃତ୍ୟୁ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଗୁଡ଼ା ସହରର ଶହୀଦ ଲକ୍ଷ୍ମଣ ନାୟକ ତିନିକଣିଆ ଛକ ନିକଟରେ ଟ୍ରକ୍ ଚାପରେ ଜଣେ ଚା ବିକାଳୀର ମୃତ୍ୟୁ ଘଟିଛି। ଆଜି ସକାଳେ ହୋଇଥିଲା ଏଭଳି ଅଘଟଣ। ମୃତ ଯୁବକ ଜଣକ ମୁନିଗୁଡ଼ା ପାଇକ ସାହିର ସୁଭାଷ ସାହୁ, ତାଙ୍କର ବୟସ 44 ବୋଲି ଜଣାପଡ଼ିଛି। ମୁନିଗୁଡ଼ା ବସ୍ଷ୍ଟାଣ୍ଡ ନିକଟରେ ଚା ଦୋକାନ ନେଇ ରାସ୍ତାକଡ଼ରେ ଠିଆ ହୋଇ ଟ୍ରକ୍ ଚାଳକମାନଙ୍କୁ ଚା ବିକ୍ରି କରୁଥିଲେ। ଆଜି ପ୍ରଭାତରେ ଚା ବିକାଳୀ ସୁଭାଷ ଯାଇ ଶହୀଦ ଲକ୍ଷ୍ମଣ ନାୟକ ତିନିକୁଣା ଛକ ନିକଟରେ କିଛି ସମୟ ଧରି ରୋଡ଼ କ୍ରସ୍ କରୁଥିବା ସମୟରେ ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତାପରେ ପରେ ଅନ୍ୟ ଗୋଟିଏ ଟ୍ରକ୍ ତାଙ୍କ ଉପରେ ଚଢ଼ିଯାଇ ତାଙ୍କର ମୃତ୍ୟୁ ଘଟିଥିବାର ଯାହା ସୂଚନା ମିଳିଛି। ରାୟପୁରରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ନମ୍ବର AP05TB2359 ସୁଭାଷକୁ ମାଡ଼ି ଯାଇଥିଲା, ଯେଉଁଥିରେ କି ସେ ଘଟଣାସ୍ଥଳରେ ସୁଭାଷଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଦୁର୍ଘଟଣାର ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାରବର୍ଗକୁ ବୁଝାବୁଝି କରି ଉଭୟ ଦୁଇଟି ଟ୍ରକ୍ ଏବଂ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଦୁଇ ଟ୍ରକ୍ ଚାଳକଙ୍କୁ ଅଟୋ ରଖି ଅଧିକ ତଦନ୍ତ କରିବା ପାଇଁ ପୋଲିସ ପ୍ରକାଶ କରୁଛି। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।